ଖୋଲିବ ଆଜି ଭିତର ରତ୍ନ ଭଣ୍ଡାର ଏବଂ ସ୍ଥାନାନ୍ତର ହେବ, ଟେମ୍ପରାରୀ ଭଣ୍ଡାର ଗୃହକୁ ସ୍ଥାନାନ୍ତର ହେବ ଭିତର ରତ୍ନ ଭଣ୍ଡାରର ରତ୍ନ। ସେଥିପାଇଁ 11 ଜଣିଆ ଟିମ୍ ବର୍ତ୍ତମାନ ବାହାରି ସାରିଛନ୍ତି ଏବଂ ବିଶ୍ୱନାଥ ରଥ ଯିଏ ଅଧ୍ୟକ୍ଷ ଅଛନ୍ତି ପୂର୍ବତନ ବିଚାରପତି ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ପ୍ରଶାସକ ପୂର୍ବତନ ବିଚାରପତି ଏବଂ ପୁରା ଟିମ୍ ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ବାହାରିବା ପରେ ପ୍ରଥମେ ମହାପ୍ରଭୁଙ୍କର ଆଶୀର୍ବାଦ ରହୁଛନ୍ତି। ରଥରେ 3 ମହାପ୍ରଭୁ ବିରାଜମାନ ଅଛନ୍ତି ଏବଂ ବଳଭଦ୍ରଙ୍କ ଆଶୀର୍ବାଦ ନେବା ପରେ ଦେବୀ ସୁଭଦ୍ରା ଏବଂ ଏହାପରେ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଟିମ୍ ଯାଉଛନ୍ତି। ତାପରେ ଆପଣ ଜାଣିଥିବେ ଏହା ପୂର୍ବଥର ମଧ୍ୟ ଯେଉଁ ସମୟରେ ଖୋଲାଯାଇଥିଲା ସେ ସମୟରେ ଲୋକନାଥଙ୍କ ପାଖରେ ପ୍ରଥମେ ମୁଣ୍ଡିଆ ମାରିଥିଲେ ଏବଂ ମହାପ୍ରଭୁଙ୍କର ମଧ୍ୟ ଅନୁମତି ମଗାଯାଇଥିଲା ଏବଂ ତାପରେ ଯାଇ ଭିତରକୁ ରତ୍ନଭଣ୍ଡାର ଭିତରକୁ ଟିମ୍ ପ୍ରବେଶ କରିଥିଲା। ତେଣୁ ଏଥର ମଧ୍ୟ ଆପଣ ଯଦି ଦେଖିବେ, ଯେହେତୁ ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ନାହାନ୍ତି, ମହାପ୍ରଭୁ ରଥାରୂଢ଼ ଅଛନ୍ତି, ରଥ ଉପରେ ବସିଛନ୍ତି, ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି ଟିମ୍, ତାଙ୍କର ଅନୁମତି ମାଗୁଛନ୍ତି ଏବଂ ତାପରେ ଯାଇ ଏ ଯେଉଁ ଟିମ୍ ଯେଉଁ ବରିଷ୍ଠ ଚିକିତ୍ସକ CVK ମହାନ୍ତି ଅଛନ୍ତି, ବିଶ୍ୱନାଥ ରଥ ଅଛନ୍ତି, ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅଛନ୍ତି, ଯେଉଁ 11 ଜଣିଆ ଟିମ୍ ଅଛନ୍ତି, ଏହି ଟିମ୍ ଏହାପରେ ପ୍ରବେଶ କରିବେ ଶ୍ରୀମନ୍ଦିର ଭିତରକୁ। ସିଧାସଳଖ ଚିତ୍ର ଦେଖାଉଛୁ, ଆମେ ଦେଖିପାରୁଥିବେ ବର୍ତ୍ତମାନ ନନ୍ଦିଘୋଷ ରଥ ଆଗରେ ଟିମ୍ ବର୍ତ୍ତମାନ ମହାପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ ଏହାପରେ ଟିମ୍ ମନ୍ଦିର ଭିତରକୁ ପ୍ରବେଶ କରିବେ। ଯାହା ସୂଚନା ରହିଛି ଯେ ଯେଉଁଭଳି ଭାବରେ ଆପଣ ଜାଣିଥିବେ ଆଜି ଦ୍ୱିତୀୟ ଥର ପାଇଁ ରତ୍ନଭଣ୍ଡାର ଖୋଲାଯିବ, ଗତଥର ରତ୍ନଭଣ୍ଡାର ଖୋଲାଯାଇଥିଲା, ଭିତର ଭଣ୍ଡାର ଗୃହର ଯେତେବେଳେ ଚାବି ଖୋଲିପାରିନଥିଲା ସେ ସମୟରେ ଚାବି ତାଲା ଭଙ୍ଗା ଯାଇଥିଲା ଏବଂ ନୂଆ ତାଲା ପକାଯାଇଥିଲା, କିନ୍ତୁ ଆଜି ରତ୍ନ ସ୍ଥାନାନ୍ତର ହେବାର ଗୋଟିଏ ଦିନ ରହିଛି। ରତ୍ନ ଭିତରେ ରତ୍ନ ଭଣ୍ଡାରରେ ଯେଉଁ ସବୁ ରତ୍ନ ଅଛି ସେଗୁଡ଼ିକୁ ଆଜି ସ୍ଥାନାନ୍ତର କରାଯିବ, ତେଣୁ ରତ୍ନ ଭଣ୍ଡାର ଭିତରକୁ ଯେଉଁ ଶୁଭ ସମୟ ଧାର୍ଯ୍ୟ କରାଯାଇଛି, ଯେଉଁ ସମୟ 9:51-12:15 ପର୍ଯ୍ୟନ୍ତ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ସେ ସମୟ ଭିତରେ ଟିମ୍ ମନ୍ଦିର ଭିତରକୁ ମନ୍ଦିରର ରତ୍ନ ଭଣ୍ଡାର ଭିତରକୁ ପ୍ରବେଶ କରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ଅରବିନ୍ଦ ପାଢ଼ୀ, ବିଶ୍ୱନାଥ ରଥ ଅଛନ୍ତି ଅଧ୍ୟକ୍ଷ, ଯେଉଁ ଟିମ୍ ଗଠନ କରିଛନ୍ତି ସରକାର ତାର ଅଧ୍ୟକ୍ଷ ଏବଂ ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରିବେ। ବର୍ତ୍ତମାନ ଟିମ୍ 11 ଜଣିଆ ଟିମ୍ ଆଶୀର୍ବାଦ ନେବା ପରେ ବର୍ତ୍ତମାନ ଭିତରକୁ ମନ୍ଦିର ଅଭିମୁଖେ ପୁଣି ଥରେ ବାହାରି ପଡ଼ିଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଟିମ୍ ବର୍ତ୍ତମାନ ବାହାରି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଯାହା ସୂଚନା ରହିଛି ଆଜି ସ୍ଥାନାନ୍ତର କରାଯିବ। ଜୟ ଜଗନ୍ନାଥ ଆମ ପାଇଁ ପ୍ରାର୍ଥନା କରନ୍ତୁ। ସିଧାସଳଖ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ଟିମ୍ ଭିତରକୁ ପ୍ରବେଶ କରୁଛି ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ବାହାରେ ମୁଣ୍ଡିଆ ମାରି ବର୍ତ୍ତମାନ ଟିମ୍ ପ୍ରବେଶ କରୁଛି ଏବଂ ଯାହା ସୂଚନା ରହିଛି ଯେ ଆଜି ଭିତର ରତ୍ନ ଭଣ୍ଡାରର ରତ୍ନଗୁଡ଼ିକୁ ସ୍ଥାନାନ୍ତର କରାଯିବ ଏବଂ ଭିତର ରତ୍ନ ଭଣ୍ଡାରର ରତ୍ନକୁ ସ୍ଥାନାନ୍ତର କରାଯିବ, ଯେଉଁ ଟେମ୍ପରାରୀ ଭଣ୍ଡାର ଗୃହ ରହିଛି ତା ଭିତରକୁ ସ୍ଥାନାନ୍ତର କରାଯିବ। ତେଣୁ 11 ଜଣିଆ ଟିମ୍ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା ପରେ ବର୍ତ୍ତମାନ ଶ୍ରୀମନ୍ଦିର ବାହାରେ ମୁଣ୍ଡିଆ ମାରି ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।